नमस्कार। राज्यरे चिंता बढ़ाउछे कोरोना संक्रमण संख्या कमुछे किंतु मृतकंक संख्या रे लागुनी ब्रेक। एपरि स्थले विशेषज्ञ कहिछन्ति जेतिके मृत्यु संख्या बाहरिछि ताहा दुई सप्ताह तलरर सुपर स्प्रेडरंक जोगु संख्या वृद्धि पाउछि। विशेषकरी गाँरे भोजिभात पई संक्रमितंक संख्या बढ़ुछि। गाँरे सरपंच माने कोविड नियमकु कड़ाकड़ी करंतु नहले स्थिति आहुरी बिगड़िब। एबे समस्तंक चिंता गाँरे वृद्धि पाउथिबा संक्रमणकु नै। एपरि स्थले आपण किपरि सुरक्षित रहिबे, कोन करिबे, कोन न करिबे, एहि प्रसंगरे आमर स्वतंत्र आलोचना कोरोना परामर्श। तेबे परामर्श पाई आम सह जोड़ी होती डॉक्टर भाग्यश्री सिंह, स्वास्थ्य विशेषज्ञ। आपण डाक्तरंकर परामर्श पाई आमको कॉल करिपारिबे। आम नंबर टी होउछि 8763274894। आपण एही नंबर रे आमको कॉल कले डॉक्टरंक सहित मध्य कथा होई परिबे एवं आपणंकर परामर्श मध्य नै परिबे। तेबे आपणंकु प्रथमे डॉक्टर सिंह को मो आमर कार्यक्रम को स्वागत जणाइबि। डॉक्टर सिंह, प्रथम प्रश्न रहिबो आपणक पाई जे कोरोना संक्रमण वर्तमान वृद्धि पाइबा काहेकि वृद्धि पाउछि? कारण देखंतु वर्तमान पूरा कोविड 19 रो जो गाइडलाइन रहिछि ताको कड़ाकड़ी करा जाइछि एवं सटडाउन रहिछि, लॉकडाउन रहिछि, नाइट कर्फ्यू सरकार करुछन्ति, सबु कटकणा सत्वे मध्य काहेकि वृद्धि घटुछि? नमस्कार, बहुत धन्यवाद एके आमंत्रित करिथिबारु। କିନ୍ତୁ ଏଇ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ ୟାର ବହୁତ ବଡ଼ କାରଣ ଅଛି। ଗୋଟେ କାରଣ ତ ନାହିଁ, ଏଇଟା ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ ଜିନିଷ। ମାନେ କାହିଁକି ବଢୁଛି ତାର କାରଣ, ଯୋଉ ନୂଆ ନୂଆ ଭେରିଏଣ୍ଟସ ଗୁଡା ଆସିଛନ୍ତି ସେଟା ପୂର୍ବ ଭେରିଏଣ୍ଟସରୁ ବହୁତ ବେଶୀ ମାନେ ତାର ସଂକ୍ରମଣ କରିବାର ଆବିଲିଟିଟା ବହୁତ ବେଶୀ। ତା ଛଡା ବର୍ତ୍ତମାନ ଆମର ମାନେ ଯେହେତୁ ନମ୍ବର ଅଫ କେସେସ ଗୁଡା ବଢିଯାଇଛି, ଆଉ ଆଡଲ୍ଟ ମାନେ ଯୋଉ ୟଙ୍ଗ ଲୋକଙ୍କୁ ବେଶୀ ଏଇଟା ସ୍ପ୍ରେଡ କରୁଛି। ଆଉ ଆଉ ମାନେ ପୂର୍ବରୁ ଏଲ୍ଡରଲି ମାନେ ଘରେ ଟିକେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ୟଙ୍ଗ ଆଉ ଛୋଟ ପିଲାଙ୍କୁ ବି ହଉଛି, ସେଥିପାଇଁ ଏତେ ଜୋରରେ ମାନେ ଜିନିଷଟି ବଢୁଛି। ତା ଛଡା ଆମର ମାନେ ଯେମିତିକି ପୂର୍ବ ଇଏ ଅପେକ୍ଷା ଏଇ ଯେମିତିକି ମୁଁ କହିଲି, ବର୍ତ୍ତମାନ ହସ୍ପିଟାଲାଇଜେସନ ଆଉ ଡେଥ ବି ବହୁତ ବଢିଯାଇଛି। ତ ଓଭରଅଲ ଏଟା ଗୋଟେ ବହୁତ ବଡ ଫ୍ୟାକ୍ଟର ପାଇଁ ଜିନିଷ ଗୋଟା ବହୁତ ବଢିଯାଇଛି ନିଶ୍ଚିତ ଭାବରେ ମ୍ୟାଡାମ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଦେଖନ୍ତୁ ବର୍ତ୍ତମାନ ଆପଣ ସହରାଞ୍ଚଳରେ ଯଦି ଦେଖିବା, ପୂର୍ବ ଯେତେବେଳେ ଫାଷ୍ଟ ଷ୍ଟ୍ରେନ ଆସିଥିଲା ସେତେବେଳେ ସହରାଞ୍ଚଳରେ ଅଧିକ ପଜିଟିଭ ଚିହ୍ନଟ ହଉଥିଲେ, କିନ୍ତୁ ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଗ୍ରାମାଞ୍ଚଳରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ଏହାର କାରଣ କ'ଣ ହେଇଥାଇପାରେ? ମୋର ପର୍ସନାଲ ମତରେ ଦେଖନ୍ତୁ, ପୂର୍ବ ଆଗରୁ ବି ଗାଁ ଗାଁ ହଉ କି କୋଉ ଜାଗାରେ ଯୋଉଠି ଗହଳି ବେଶୀ ହୁଏ ସେଠି ଭାଇରସଟି ଜଲ୍ଦି ସ୍ପ୍ରେଡ କରେ। କିନ୍ତୁ ପୂର୍ବରୁ ଆମେ ଗତ ବର୍ଷ ଯୋଉ ଭେରିଏଣ୍ଟ ଥିଲା ସେଟା ସେତେ ଭାବରେ ସଂକ୍ରମିତ ନଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରେନ୍ଟି ଅଛି ଏଇଥିରେ ତ ଏଟାର ସଂକ୍ରମଣ ହାରଟା ବହୁତ ଅଧିକା। ତା ଛଡା ଏଟା ବହୁତ ସିମ୍ପଟୋମାଟିକ, ମାନେ ଆଗରୁ ବି ଲୋକଙ୍କୁ ହଉଥିଲା କିନ୍ତୁ ଲୋକମାନେ ଏସିମ୍ପଟୋମାଟିକ ରହୁଥିଲେ, ସେତେ ଭାବରେ ଏଇଟା ଡ୍ୟାମେଜ କରୁନଥିଲା। କିନ୍ତୁ ଏଇ ଯୋଉ ଷ୍ଟ୍ରେନ୍ଟି ଏକ ତ ବହୁତ ଜଲ୍ଦି ମାନେ ସ୍ପ୍ରେଡ କରୁଛି, ତା ଛଡା ଡ୍ୟାମେଜ ବି ବହୁତ କ୍ରିଏଟ କରୁଛି। ତ ସେଥିପାଇଁ ଆମେ ଗ୍ରାମାଞ୍ଚଳରେ ବୋଧ ହୁଏ ବେଶୀ ଦେଖୁଛୁ। ତା ମାନେ ନୁହେଁ କି ଲାଷ୍ଟ ଇୟର ନଥିଲା, କିନ୍ତୁ ଏଇ ଏଇ ଷ୍ଟ୍ରେନ୍ ଗୁଡା ବେଶୀ ପ୍ରମିନେଣ୍ଟ ହଉଛି, ବେଶୀ ଡ୍ୟାମେଜ କରିଥିବାରୁ ଆମର ବେଶୀ ନୋଟିସ କରୁଛୁ। ନିଶ୍ଚିତ ଭାବରେ ମ୍ୟାଡାମ ଆପଣଙ୍କର କହିବା କଥା, ଯେହେତୁ ଯେଉଁଠି ଲୋକ ଗ୍ୟାଦରିଂ ହେଉଛନ୍ତି ସେଠି ସଂକ୍ରମଣ ବ୍ୟାପୁଛି, ଯେହେତୁ ସେକେଣ୍ଡ ଭ୍ୟାରିଏଣ୍ଟରେ ବର୍ତ୍ତମାନ ସଂକ୍ରମଣର କ୍ଷମତା ଅଧିକ ରହିଛି ତାହେଲେ ଗ୍ରାମାଞ୍ଚଳରେ ଅଧିକ ବ୍ୟାପୁଛି। କିନ୍ତୁ ସେଇ ଗୋଟିଏ କଥା ଅଛି, ଯେତେବେଳେ ଗ୍ରାମାଞ୍ଚଳ କଥା ଆମେ ଦେଖୁଛେ ସେଠାରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ କି ଆଶା ଦିଦି କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଇଏ ସମସ୍ତେ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ଇଏ ସବୁ ଭିତରେ କାହିଁକି ଲୋକ ସେତିକି ସଚେତନ ହୋଇପାରୁ ନାହାନ୍ତି, ଅଭାବ କେଉଁଠି ରହୁଛି? ଏଟାର ବହୁତ ଅଗେନ୍ ମୁଁ କହିବି ବହୁତ ଗୁଡା କାରଣ ଅଛି। ଗୋଟେ ତ ଯୋଉ କଲଚର ଦେଖନ୍ତୁ, କେବଳ ଗ୍ରାମାଞ୍ଚଳ ନୁହେଁ, ବହୁତ ଗୁଡା ଆଜି ଆମର ଦେଶରେ ମାନେ କମ୍ପେୟାର ଟୁ ୱେଷ୍ଟର୍ଣ୍ଣ କଲଚର ଆମର ଟିକେ କଲଚର ସେମିତି ଟିକେ ଆମେ ମିଳାମିଶା ବେଶୀ କରୁ, ଆମେ ବେଶୀ ଟିକେ ଭଲ ପାଉ ଲୋକମାନଙ୍କ ସାଙ୍ଗେ ମିଶାମିଶି କରିବା ପାଇଁ। ତେଣୁ ଏଇ ଯୋଉ ଗୋଟେ ଯୋଉଟା କଲଚରଟା ରହିଛି, ତେଣୁ ସଡନଲି ଗୋଟେ ଯୋଉ ଚେଞ୍ଜରୁ ବହୁତ ଟିକେ କଷ୍ଟ ସେଟାକୁ ଇଏ କରିବା। ତା ଛଡା ଲୋକ ମାନିବା କଥା ବହୁତ କଡାକଡି ଭାବରେ, ଯୋଉ ରୁଲଟା ଗଭର୍ଣ୍ଣମେଣ୍ଟ କରିଛି ତାକୁ ମାନିବା ଉଚିତ। ଯଦି କୋଉଠି କେତେବେଳେ ହେଳା ହେଇଯାଉଛି ସେଇଟା ବହୁତ ବେଶୀ ଭାବରେ ଏଫେକ୍ଟ କରୁଛି। କିନ୍ତୁ କାହିଁକିନା ଗତ ବର୍ଷ ବି ଏମିତି ବି କରୁଥିଲେ କିନ୍ତୁ ସେଟା ସେତେ ଏଫେକ୍ଟ କରୁନଥିଲା, କିନ୍ତୁ ଏଇ ବର୍ଷ ଟିକେ ଯଦି କୋଉଠି ବି ଟିକେ ଆମେ ହେଳା କରିଦଉଛୁ
ସେଟା ବହୁତ ମାନେ ବହୁତ ଆମକୁ ଇମ୍ପାକ୍ଟ କରୁଛି। ନିଶ୍ଚିତ ଭାବରେ ମ୍ୟାଡମ୍, ଦେଖନ୍ତୁ ଯେମିତି କି ଯୋଉ କଥା ଆପଣ କହୁଥିଲେ, ଯେହେତୁ ଆମେ ମିଳାମିଶା କରୁଛେ, ହୁଏତ ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍ର ଯେହେତୁ ସଂକ୍ରମଣର କ୍ଷମତା ଅଧିକ ରହିଛି, ସେହେତୁ ଏକାଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି ବା ଇମ୍ପାକ୍ଟ ପକାଉଛି। ୟା ଭିତରେ ଦେଖନ୍ତୁ ଗ୍ରାମାଞ୍ଚଳର କଥା, ଆମେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମ ପ୍ରତିନିଧିମାନେ ଯାଆନ୍ତି, ଯେଉଁ ଦୃଶ୍ୟ ଆଣନ୍ତି, ବାସ୍ତବିକ ଭାବରେ ବହୁତ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଗ୍ରାମାଞ୍ଚଳର ଲୋକମାନେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ ସେମାନଙ୍କୁ ମଧ୍ୟ ସେଠାରେ ମାସ୍କ ପିନ୍ଧିବାକୁ ପଡ଼ିବ। ଆପଣ ଟିକେ ଯଦି ପ୍ରାକ୍ଟିକାଲ କଥା ଭାବିବେ, ଟିକେ ଯଦି ସହରରୁ ଗାଁକୁ ଯାଉଛନ୍ତି, ଦେଖିବେ କାହା ମୁହଁରେ ମାସ୍କ ନଥିବ। ଆଉ ଯଦି କେହି ସହରରୁ ସେଠାରେ ଯାଇ ପହଞ୍ଚିଥିବ କିମ୍ବା ଯଦି ମାସ୍କ ପିନ୍ଧିଥିବ, ଲୋକମାନଙ୍କ ମନରେ ଏ ଧାରଣା ଥିବ ଯେ କେବଳ ସହରରେ ହିଁ କରୋନା ଭାଇରସ ବୋଧେ ହୁଏ, କରୋନା ହେଉଛି, ଗ୍ରାମାଞ୍ଚଳରେ ହେଉନି। ଆଉ ନର୍ମାଲ ଯେତେବେଳେ ଗୋଟେ ସାଧାରଣ ଲୋକକୁ ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଅନ୍ୟ ସବୁ ଟେଷ୍ଟ କରୁଛନ୍ତି କିନ୍ତୁ କରୋନା ଟେଷ୍ଟ କରୁନାହାନ୍ତି। ଆଜ୍ଞା, ବହୁତ ଭଲ କଥାଟା ଆପଣ କହିଲେ, କାରଣ ଏଇଟା ମୁଁ ଯେମିତି କହିଲି, ଗତ ବର୍ଷ ବି ଆପଣ ଦେଖିଥିବେ ଷ୍ଟାଟିଷ୍ଟିକ ଗ୍ରାମାଞ୍ଚଳରେ ଏତେ ଏଫେକ୍ଟ କରିନଥିଲା। ତାର ଅଗେନ ରିଜନ ହେଲା ଯୋଉ ପୁରୁଣା ଷ୍ଟ୍ରେନ୍ଟି ସେତେ ଭାବରେ ଏଫେକ୍ଟ କରିନଥିଲା। ଆଉ ଡେଫିନେଟଲି ଯୋଉମାନେ ଗ୍ରାମାଞ୍ଚଳର ନିବାସୀ ବାସୀ, ତାଙ୍କର ଟିକେ ଇମ୍ୟୁନିଟି ପାୱାର, କାରଣ ତାଙ୍କର ଏକ୍ସପୋଜର ବେଶୀ, ତ ତାଙ୍କର ବଡିଟା ବେଶୀ ଟିକେ ରଫ ଆଣ୍ଡ ଟଫ୍। କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ଟା ଆସୁଛି, ଆପଣ ଶୁଣିଥିବେ ଯୋଉ ଇମ୍ୟୁନ ଏସ୍କେପ୍ ମେକାନିଜମ୍, ତା ମାନେ ଏତେ ୟାର ଗୋଟେ ମାନେ ସେଇ ନେଚର ଟି ଅଛି କି ଆପଣ ଯେତେ ଶକ୍ତିଶାଳୀ ହଉ ବି ଆପଣଙ୍କ ଇମ୍ୟୁନ ସିଷ୍ଟମ ସେ ଇମ୍ୟୁନ ଯୋଉ ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇକି ଆପଣଙ୍କର ଶରୀରରେ ଏଣ୍ଟର କରିପାରେ। ତ ସେଇ ଜିନିଷଟା ବୁଝିବାଟା ବହୁତ ଉଚିତ। ଏବେ ବି ଆମର ସେଇ ଗୋଟେ ଗୋଟେ ଜାଗାରେ ଲୋକଙ୍କର ସେଇ ଆଟିଚ୍ୟୁଡ୍ଟେ ଅଛି କି ନାହିଁ ମତେ ହବନି, ଏଇଟା ମାନେ ଆପଣ ଯାହା କହିଲେ ସହର ଲୋକଙ୍କ ହବ, କିନ୍ତୁ ଆମର ବହୁତ ଜରୁରୀ ଏଇଟା ବୁଝିଥିବା ଦରକାର କି ବର୍ତ୍ତମାନ କରୋନା ଛୋଟ ବଡ଼ ବୃଦ୍ଧ କି ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ଫରେନ୍ କଣ୍ଟ୍ରି ହଉ, ସେ କୋଉ ସେଇ ଡିଫରେନ୍ସଟା ଜାଣିନାହିଁ। କରୋନା ବଡିରେ ଏଣ୍ଟର କରିବା ପାଇଁ ତାକୁ ଟିକେ ବାସ୍ ସେଇ ଯୋଉ ଟିକେ ଆମର ହେଳାଟି ଦରକାର, ମାସ୍କ ନ ପିନ୍ଧିବା କି ଗୋଟେ ସେକେଣ୍ଡ ବି ମାସ୍କ ଓହ୍ଲେଇଲା ପରେ ସେଇ ଗୋଟେ ଅପରଚୁନିଟିଟା ଦରକାର। ତେଣୁ ବହୁତ ଜରୁରୀ ସମସ୍ତଙ୍କୁ ଜାଣିବା କି କେବଳ ଗୋଟିଏ ମାସ୍କ ନୁହେଁ, ବର୍ତ୍ତମାନ ତ ଡବଲ ମାସ୍କ। ନିଶ୍ଚିତ ଭାବରେ ମ୍ୟାଡମ୍, ଆଲୋଚନା ତ ଜାରି ରଖିବା ଯେ ବାସ୍ତବିକ ଭାବରେ ବର୍ତ୍ତମାନ, କାରଣ ରାଜ୍ୟରେ ସ୍ଥିତି ପୁରା ସଙ୍ଗୀନ ରହିଛି, ସବୁଠି ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲାଗିପାରୁନି, ଆଲୋଚନା ଜାରି ରଖିବା। କିନ୍ତୁ ଜଣେ କଲର୍ ଯୋଡ଼ି ହେଉଛନ୍ତି ଆମ ସହିତ, ସୁକିନ୍ଦାରୁ ସୋମନାଥ, ତେବେ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ମ୍ୟାଡମ୍ ଅଛନ୍ତି, ଡକ୍ଟର ଅଛନ୍ତି ଆମ ସହିତ, ଆପଣଙ୍କର ଯାହା ପ୍ରଶ୍ନ ଅଛି ତାଙ୍କୁ ପଚାରି ପାରିବେ। ଦେଖନ୍ତୁ, ଯାହା ଆମେ ପୂର୍ବରୁ ମାନି ଆସିଥିଲୁ, ଯୋଉ ସେମ୍ ସାମାଜିକ ଦୂରତା ରକ୍ଷା କରିବେ, ଦୁଇଟି ମାସ୍କ ପିନ୍ଧିବେ, ବର୍ତ୍ତମାନ ଏତେ ସଂକ୍ରମଣ ହାରଟା ବଢିଯାଇଛି କି ଗୋଟେ ମାସ୍କ ପିନ୍ଧିଲେ ବି ଟିକେ ଅସୁବିଧା ହଉଛି। ଅବଶ୍ୟ ଗରମରୁ ଦିଟା ମାସ୍କ ପିନ୍ଧିବାଟା ଟିକେ ଅସୁବିଧା, କିନ୍ତୁ ଯେତେ ପାରୁଛନ୍ତି ଖୋଲା ଜାଗା ମାନେ ବନ୍ଦ ଜାଗାରେ ନ ରହିକି ଖୋଲା ଜାଗା ରଖିବେ। ତା ଛଡା ପର୍ସନାଲ ହାଇଜିନ ମାନେ ସଫା ସୁତୁରା ରଖିବା ବହୁତ ଇମ୍ପୋର୍ଟାଣ୍ଟ। ସାମାଜିକ ଦୂରତା, କାହା ସାଙ୍ଗେ ନ ମିଶିବା, ଆଉ ଦିଟା ମାସ୍କ ପିନ୍ଧିବା ବହୁତ ବହୁତ ଜରୁରୀ। ଏଇଟା ଗୋଟେ ବହୁତ ଆମର ଇମ୍ପୋର୍ଟାଣ୍ଟ ଫେଜ ବର୍ତ୍ତମାନ। ଆଉ ନେକ୍ସଟ କମିଂ ଫ୍ୟୁ ମନ୍ଥସ ଯଦି କିଛି ମାସ ଆମେ ଟିକେ ଆଇସୋଲେଟ ହେଇକି ରହିଯିବା, କାହା ସାଙ୍ଗେ ଏତେ ମିଳାମିଶା ନ କରିବା, ସେଇଟା ଆଗକୁ ଆମକୁ ବହୁତ ବେଶୀ କାମ ଦବା। ତା ଛଡା ଯଦି ଆପଣଙ୍କୁ ଯୋଉ ଟୀକା ଭ୍ୟାକ୍ସିନ ଟି ମିଳୁଛି, ସେଇ ମୌକାଟା ଛାଡନ୍ତୁ ନାହିଁ, ଯଥାଶୀଘ୍ର ହେଇପାରୁଛି ଆପଣ ଆପଣଙ୍କ ଭ୍ୟାକ୍ସିନ ନିଅନ୍ତୁ। ଭ୍ୟାକ୍ସିନ ସେଣ୍ଟର ଗଲାବେଳେ ବି ଆପଣ ମାସ୍କ ଟି ପିନ୍ଧନ୍ତୁ, ବେଶୀ କଥାବାର୍ତ୍ତା ହୁଅନ୍ତୁନି, ଆଉ ଦୂରରେ ଛିଡା ହୁଅନ୍ତୁ, ଯେତେବେଳେ ଆପଣଙ୍କ ନିର୍ଦ୍ଦିଷ୍ଟ ଟାଇମ ସେତେବେଳେ ଯାଆନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛୁ ସୋମନାଥ ମଧ୍ୟ ତାଙ୍କ ସମସ୍ୟାର ଉତ୍ତର ପାଇଥିବେ ଏବଂ ମ୍ୟାଡମ୍ ଯାହା ପରାମର୍ଶ ଦେଉଥିଲେ ସେ ଅନୁସାରେ ମଧ୍ୟ କାମ କରିବେ। କିନ୍ତୁ ମ୍ୟାଡମ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେମିତି ଆଲୋଚନା କରୁଥିଲେ ଯେ ବାସ୍ତବିକ ଭାବରେ ଯଦି ଗ୍ରାମାଞ୍ଚଳର ଲୋକଟିଏ ସଂକ୍ରମଣ ହେଉଛି, ସେମାନେ କାହିଁକି କରୋନା ଟେଷ୍ଟିଂ କରୁନାହାନ୍ତି, ବା ବାସ୍ତବିକ ସେମାନେ ଯାଉଛନ୍ତି ଟାଇଫଏଡ୍ ଟେଷ୍ଟ କରୁଛନ୍ତି, ମ୍ୟାଲେରିଆ ଟେଷ୍ଟ କରୁଛନ୍ତି, ଭିନ୍ନ ଭିନ୍ନ ଟେଷ୍ଟ କରୁଛନ୍ତି, କିନ୍ତୁ କରୋନା ଟେଷ୍ଟ କରୁନାହାନ୍ତି। ଆଉ ଲୋକଙ୍କ ମନରେ ଯେହେତୁ ଇଏ ଭାବରେ ବି ଆସୁଛି, ଯଦି ହୁଏତ ମୁଁ କରୋନା ପଜିଟିଭ ଚିହ୍ନଟ ହେଉଛି, ତାହେଲେ ମୋତେ କେଉଁଠି ନା କେଉଁଠି ଲୋକମାନେ ବାସନ୍ଦ କରିଦେବେ, ଲୋକମାନଙ୍କ ମନରେ ମୋ ପାଇଁ ଗୋଟେ ଭିନ୍ନ ଚିନ୍ତାଧାରା ଆସିବ, ଇଏ ଡର ମଧ୍ୟ ଟିକେ ରହୁଛି। ନିଶ୍ଚୟ ମାନେ ରହିବ ବି ବହୁତ ସ୍ୱାଭାବିକ। ବର୍ତ୍ତମାନ ଦେଖନ୍ତୁ ଏତେ ଭୟାବହଟା ବଢି ଯାଇଛି, ଯୋଉମାନଙ୍କର ମାଇଲ୍ଡ ସିମ୍ପଟମ୍ ବି ସେମାନେ ଡରିକି କହୁନାହାନ୍ତି, କାରଣ
ଆପଣ ନ୍ୟୁଜରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ ଲୋକମାନେ ଡରି ଯାଉଛନ୍ତି ହସ୍ପିଟାଲରେ ଯାଇକି, ହସ୍ପିଟାଲରେ ମାନେ ବହୁତ ଜଣଙ୍କର ମୃତ୍ୟୁ ହେଇଯାଉଛି ତାଙ୍କର ଘର ଲୋକଙ୍କ ବିନା। ତେଣୁ ଏଇସବୁ ଜିନିଷ ଗୁଡା ମାନେ ମୁଁ କହିବିନି ଏଇଟା ଜଣଙ୍କର ଦୋଷ, ଏଇଟା ଗୋଟେ ସ୍ୱାଭାବିକ ମାନେ ସେଇ ମେଣ୍ଟାଲ ଜିନିଷଟା ହେଇପାରିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ ଜାଣିବା କି ମେଜରିଟି ଅଫ୍ ଦି କରୋନା କେସେସ ଆକ୍ଚୁଆଲି ବିନା ଟ୍ରିଟମେଣ୍ଟରେ ବି ଭଲ ହେଇଯାଏ। ଆପଣ ଘରେ ଯଦି ବି ରହୁଛନ୍ତି, ଯୋଉ ବେସିକ ରୁଲଟାକୁ ମାନନ୍ତୁ, କାହା ସାଙ୍ଗେ ଦେଖାବାର୍ତ୍ତା କରନ୍ତୁନି, 14 ଦିନ କମ୍ପ୍ଲିଟଲି ଆଇସୋଲେସନରେ ରୁହନ୍ତୁ। ତା ଛଡ଼ା ବର୍ତ୍ତମାନ ଅନଲାଇନ୍ କନସଲଟେସନ ଯୋଉ ହେଇଯାଇଛି, ଯୋଉଠି ୱାଇଫାଇ ବର୍ତ୍ତମାନ ଇଣ୍ଟରନେଟ ତ ବହୁତ ୱାଇଡଲି ୟୁଜ ହଉଛି, ଆପଣଙ୍କୁ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ ବି କରିବେ। ଯଦି ବି ଆପଣ ହସ୍ପିଟାଲ ନ ଆସୁଛନ୍ତି, କେବଳ ଫୋନରେ କଥା ହେଇକି ଆପଣ ବହୁତ ଗୁଡା ଜିନିଷ ଜାଣିପାରିବେ। ଆଉ ଟିଭି ମାନେ ମୁଁ ତ କହିବି, ଆମର ଓଡ଼ିଶା ମିଡିଆ ମାଧ୍ୟମରେ ବହୁତ ଗୁଡା ନ୍ୟୁଜ ମିଳୁଛି, ଏଇ ନ୍ୟୁଜ ଚ୍ୟାନେଲରେ ଏତେ ଭଲ ଭଲ ମାନେ ପରାମର୍ଶ ଡକ୍ଟରଙ୍କର ହଉ ଆଡଭାଇସ ହଉ, ଯଦି ଆପଣ ଏଇଟାକୁ ବି ଫଲୋ କରିବେ ବହୁତ ଗୁଡା ଜିନିଷ ଜାଣିପାରିବେ। ନିଶ୍ଚିନ୍ତ ଭାବରେ ମ୍ୟାଡମ ଯୋଉ କଥା ଆପଣ କହିଲେ, ଲୋକମାନେ ନ୍ୟୁଜ ମାଧ୍ୟମରେ ମଧ୍ୟ ଅନେକ ସଚେତନତା ହୋଇପାରିବେ ବା ସଚେତନ ହୋଇପାରିବେ। କିନ୍ତୁ ଡକ୍ଟର ସିଂ ଦେଖନ୍ତୁ, ଯେତେବେଳେ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖୁଥାଉ, ଏମିତି କିଛି ଲୋକ ରହିଛନ୍ତି ଯେଉଁମାନଙ୍କୁ ଜ୍ୱର ହୋଇଛି କିନ୍ତୁ ଲୋକମାନେ ଚେରମୂଳି ଖାଉଛନ୍ତି, ଆଉ ସେମାନଙ୍କ ପାଖରେ ନା ଡାକ୍ତରୀ ଟିମ୍ ପହଞ୍ଚିଛି, ଏମିତି ଅନେକ ପ୍ରକାର ରାଜ୍ୟରେ ସମସ୍ୟା ଦେଖିଛୁ ଲୋକମାନେ ବାସ୍ତବିକ ଭାବରେ। ଆଉ ସେଠାରୁ ଆପଣ ଯଦି ଦେଖିବେ ପାଖାପାଖି ଯେଉଁ କଳାହାଣ୍ଡି କଥା କହିବା ଏବଂ ରାୟଗଡ଼ା କଥା କହିବା ଏବଂ ମାଲକାନଗିରି କଥା କହିବା, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠାରେ ଦେଖିବେ ବର୍ତ୍ତମାନ ମାତ୍ରାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ? ଯଦି ବାସ୍ତବିକ ଭାବରେ କିଏ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି ବା କିଛି ସିମ୍ପଟମ୍ସ ଦେଖାଯାଉଛି କରୋନା ଭଳି, ତାହେଲେ କ'ଣ ସେମାନଙ୍କୁ ପ୍ରଥମେ ବା ପ୍ରାଇମେରୀ ଷ୍ଟେଜରେ କ'ଣ କରିବାର ଆବଶ୍ୟକ ରହିଛି? ସେଟା ବି ଭଲ କ୍ୱେଶ୍ଚନ ଆପଣ ପଚାରିଲେ, କାରଣ ସେ ଯୋଉ ଇଣ୍ଟେରିୟର ଏରିଆରେ ସେଇ ଇନଫରମେସନଟା ସେତେ ମାତ୍ରାରେ ପହଞ୍ଚି ପାରେନି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଇଣ୍ଟରନେଟ ଯୁଗରେ ସମସ୍ତଙ୍କ ପାଇଁ ଗୋଟେ ମୋବାଇଲ ଅଛି, ସମସ୍ତଙ୍କ ପାଖେ ଫୋନଟି ବୋଧେ ମୁଁ ଭାବୁଛି ଆଭେଲେବୁଲ ଅଛି। ତେଣୁ ଅଗେନ ମାନେ ଯଦି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ ନ କରିପାରୁଛନ୍ତି, ନ୍ୟୁଜ ଚ୍ୟାନେଲରେ ବହୁତ ଗୁଡା ଜିନିଷ ମିଳୁଛି। କିନ୍ତୁ ପ୍ରଥମ ଥର ଯଦି ବର୍ତ୍ତମାନ ଏମିତି ହେଇଯାଇଛି, ଆପଣଙ୍କୁ ଯାହା ବି ସିମ୍ପଟମ୍ ହଉଛି, ଜ୍ୱର ହଉଛି, ଥଣ୍ଡା ହଉଛି, ପେଟ କଣ ହଉଛି, ଆମେ ଭାବିଦବା ସେଇଟା କରୋନା। ଟେଷ୍ଟିଂ ନ ବି କଲେ, ଆପଣଙ୍କର ସେଇ ସୁବିଧାଟି ଯଦି ନାହିଁ, ଆପଣ ଭାବିଦେବେ ଏଟାକୁ କରୋନା। ଫାର୍ଷ୍ଟ ଜିନିଷ ଆପଣ କରିବେ, 14 ଦିନ ହୋମ ଆଇସୋଲେସନରେ ଯିବେ, କାରଣ ଏଇଥିପାଇଁ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନଟା ଆମର ବର୍ତ୍ତମାନ ବଢିଯାଇଛି। ଲୋକମାନଙ୍କୁ ଟିକେ ଥଣ୍ଡା ଜ୍ୱର ହେଲେ ସେମାନେ ଖାମଖିଆଲି ଭାବରେ ନଉଛନ୍ତି, ସେମାନେ ଅନ୍ୟ ଲୋକଙ୍କ ସାଙ୍ଗେ ମିଶୁଛନ୍ତି। ତେଣୁ ଏଇ ଯୋଉ ଜିନିଷଟି ପ୍ରଥମେ ଯଦି ଆପଣ କରିବେ, କିଛି ବି ଯଦି ହେଲା, ହେଡେକ୍ଟି ହେଲା କି କିମ୍ବା ଜ୍ୱର ହେଲା, ଫାର୍ଷ୍ଟ ଜିନିଷ ୟୁ ହାଭ୍ ଟୁ ଡୁ ଇଜ୍ କମ୍ପ୍ଲିଟଲି ନିଜକୁ ସେପରେଟ୍ କରିଦେବେ। ଆଉ ଗରମ ପାଣି, ଯାହା ଆମର ମାନେ ଯୋଉଟା ଆମେ କରି ଆସୁଥିଲୁ, ଗରମ ପାଣି ବ୍ୟବହାର କରିବେ, ସଫା ସୁତୁରା ରହିବେ, ଭିଟାମିନ ସି ଭିଟାମିନ ଡି ଟାବ୍ଲେଟ ମାନେ ଲେମ୍ବୁ ହଉ କି ଅରେଞ୍ଜ ହଉ ସେଗୁଡ଼ା ଇଏ କରିବେ। ତା ଛଡ଼ା ଯଦି ଜ୍ୱର ଆସୁଛି, ଜ୍ୱରଟା ଯଦି ବଢିଲା 3-4 ଦିନରୁ, ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବେ। ହୋମ ରେମେଡି ଦେଖନ୍ତୁ, ହୋମ ରେମେଡି ତ ଅଛି, କାରଣ କିନ୍ତୁ ବର୍ତ୍ତମାନ ଆମେ କିଛି ତାର ଯେପର୍ଯ୍ୟନ୍ତ ହୋମ ରେମେଡିର କିଛି ତଥ୍ୟ ନାହିଁ, ଆମେ ଭାବିପାରିବାନି କି ଏଇସବୁ କରିକି ଆମେ ଭଲ ହେଇପାରିବା। ତେଣୁ ନିଶ୍ଚିତ ଭାବରେ ଡକ୍ଟର ସିଂ ବର୍ତ୍ତମାନ ଲୋକଙ୍କୁ ଆଶା ରଖିବା, ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି କାହାକୁ କୌଣସି ସିମ୍ପଟମ୍ସ ଆସୁଛି, ତାହେଲେ ସେମାନେ ନିଜକୁ ଆଇସୋଲେସନ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଆଲୋଚନା ଜାରି ରହିବ, କିନ୍ତୁ ମ୍ୟାଡାମ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ କରୋନା ପରାମର୍ଶ ନେଇ, ଏବଂ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଭାଗ୍ୟଶ୍ରୀ ସିଂ ଯୋଡ଼ି ହୋଇଛନ୍ତି। ଯେଉଁମାନଙ୍କର କିଛି ସମସ୍ୟା ରହିଛି, ସେମାନେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ କଲ୍ କରିପାରିବେ ଏବଂ ଡକ୍ଟରଙ୍କୁ ଆପଣଙ୍କ ସମସ୍ୟା ଜଣାଇପାରିବେ। ତେବେ ଜଣେ କଲର୍ ଯୋଡ଼ି ହୋଇଛନ୍ତି, ଧର୍ମଶାଳାରୁ ସୁଶାନ୍ତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ଅଛନ୍ତି, ସିଧା କଥା ହୋଇପାରିବେ। ନମସ୍କାର ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି, ଗୋଟେ କରୋନା ରୋଗୀ ଗୋଟେ ବସ୍ତୁକୁ ଶୋଇଲା ପରେ କେତେ ସମୟ ପର୍ଯ୍ୟନ୍ତ ସେ ବସ୍ତୁରେ ଭୂତାଣୁଟା ରହିଥିବ ବୋଲି ଆମେ ଜାଣିବା? ଭଲ କ୍ୱେଶ୍ଚନ ଟି ପଚାରିଲେ। ଏଇଟା ଡିପେଣ୍ଡ କରେ କୋଣ ବସ୍ତୁଟା କ'ଣ, ମାନେ ବହୁତ ଗୁଡା ତଥ୍ୟ ୟା ଉପରେ ଆସିଛି। ମାନଙ୍କର ଧରନ୍ତୁ, ଆପଣଙ୍କର ଗୋଟେ ଯୋଉ ଆମର କପର ବ୍ରାସ ରହି, ଯୋଉ ମାନେ ଥାଳି ହଉ କିମ୍ବା ପୋଷାକ ହଉ, ଆପଣଙ୍କର କ୍ଲୋଥ୍ସ ହଉ କିମ୍ବା ପେପର ହଉ, ତେଣୁ ଡିପେଣ୍ଡ କରେ କୋଉ ବସ୍ତୁରେ କେତେ ସମୟ ପର୍ଯ୍ୟନ୍ତ ସେଟା ଭାଇରସ ଟି ରୁହେ। କିଛି କିଛି ଜିନିଷରେ ଭାଇରସ ଟି 3-4 ଘଣ୍ଟା ପର୍ଯ୍ୟନ୍ତ ରୁହେ,
କିଛି କିଛି ଜିନିଷରୁ 24 ଘଣ୍ଟା ପର୍ଯ୍ୟନ୍ତ ବି ରହିପାରିବ। ଆଉ ଏଇ ଭାଇରସଟି ଏୟାରରେ ବି ରୁହେ, ମାନେ ଆପଣଙ୍କର କିଛି ବସ୍ତୁ ନ ବି ହେଲେ ଏୟାରରେ ବି ଏଇଟା ମାନେ ଡ୍ରପଲେଟ୍ସ ହେଇକି ରହିପାରିବ। ତେଣୁ ଯଦି ଆପଣଙ୍କର ଯଦି ଆପଣ କିଏ ଗୋଟେ କରୋନା ରୋଗୀ ଘରେ ଅଛନ୍ତି, ଯେମିତି ମ୍ୟାଡମ୍ ତା ପୂର୍ବରୁ କହୁଥିଲେ ଗ୍ରାମାଞ୍ଚଳରେ ଟିକେ ଅସୁବିଧା, ମାନେ ଗୋଟେ ରୁମ୍ରେ ଯେତେବେଳେ ବହୁତ ଲୋକ ରୁହନ୍ତି, ତେଣୁ ସେଇ କେସ୍ରେ ବହୁତ ମୁସ୍କିଲ ହୁଏ ଆଇସୋଲେଟ୍ କରିବା ପାଇଁ। ତେଣୁ ମୋର ପରାମର୍ଶ ହବ, ବର୍ତ୍ତମାନ ଡିସ୍ଇନ୍ଫେକ୍ଟାଣ୍ଟ ବହୁତ ଗୁଡ଼ା ମିଳୁଛି, ଡେଟଲର ହଉ କିମ୍ବା ବହୁତ ଗୁଡ଼ା କମ୍ପାନୀର, ସେଇ ଯୋଉ ଡିସ୍ଇନ୍ଫେକ୍ଟାଣ୍ଟ ଆପଣ ଯଦି କିଏ ଘରେ କରୋନା ରୋଗୀ ଅଛନ୍ତି କିମ୍ବା ଆପଣଙ୍କ ଘରକୁ କିଏ ଆସୁଛନ୍ତି, ସେଇଟା ସ୍ପ୍ରେ କଲେ କିଛି ମାତ୍ରାରେ ହେଇପାରେ। ତା ଛଡା ଗୋଟେ ଖରା, ଆମର ଗୋଟେ ନ୍ୟାଚୁରାଲ ଜିନିଷ ସନ୍ସାଇନ୍, ଖରା ଖରାରେ ଜିନିଷ ଗୁଡା ରଖିଲେ ତାର ମାନେ ଭାଇରସଟିର ଜଲ୍ଦି ଉଭା ହବାର ଚାନ୍ସେସ ବହୁତ ଥାଏ। ନିଶ୍ଚିତ ଭାବରେ ଆଶା କରୁଛୁ ସୁଶାନ୍ତ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ତ ମ୍ୟାଡ଼ାମ୍, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଏବଂ ଯିଏ କଲର୍ ଯୋଡ଼ି ହେଇଥିଲେ ତାଙ୍କ ପ୍ରଶ୍ନ ଥିଲା, ଖୁବ୍ ସୁନ୍ଦର ପ୍ରଶ୍ନ ଥିଲା, ଯେ ବାସ୍ତବିକ ଭାବରେ ଯେଉଁ କଥା ଆପଣ କହୁଥିଲେ ଏୟାରରେ ଡ୍ରପଲେଟ୍ ହେଇ ବୁଲୁଛି, ଏୟାରରେ କେତେ ସମୟ ପର୍ଯ୍ୟନ୍ତ ଗୋଟେ ଭାଇରସ୍ ଜୀବିତ ରହିପାରିବ ବା ସେ ଆକ୍ଟିଭ ରହିପାରିବ? ୟାର ନିର୍ଦ୍ଧିଷ୍ଟ ସମୟଟା ଅଗେନ୍ ଭେରି କରେ, ଡିପେଣ୍ଡ ଅପନ୍ କୋଉ ଟାଇପ୍ର ଡ୍ରପଲେଟ୍ସ। କିନ୍ତୁ ଯେତେବେଳେ ଏୟାରରେ ଗୋଟେ ମାନେ କ'ଣ ଗୋଟେ କ୍ଲୋଜ୍ ସ୍ପେସ୍ ଅଛି, ଆପଣଙ୍କର ଆମେ ଯେମିତି ଏସିଟା ଦେଇକି ଗୋଟେ କ୍ଲୋଜ୍ ରୁମ୍ ଅଛି, ତା ଦେହରେ ଭେଣ୍ଟିଲେସନ୍ ମାନେ ଏୟାରର ଚଳପ୍ରଚଳ ନାହିଁ, ତେଣୁ ସେଇ କେସ୍ରେ ଭାଇରସର ଡ୍ରପଲେଟ୍ଟା ବେଶୀ ସମୟ ଧରିକି ରହିପାରେ। କିନ୍ତୁ ସେଇ ଜାଗାରେ ଆମେ ଯଦି ଆପଣ ୱିଣ୍ଡୋ ମାନେ ଝରକା କିମ୍ବା କବାଟ ସବୁ ଖୋଲିଦେବେ ଗୋଟେ ଓପନ୍ ଏନ୍ଭାୟରମେଣ୍ଟ, ସେତେବେଳେ ଆଉ ଭାଇରସଟି ସେଇ ଏୟାରରେ ସସ୍ପେଣ୍ଡ ହେଇକି ରହିପାରେନି ବେଶୀ ସମୟ, ଅଟୋମେଟିକଲି ସେଟା ଗୋଟେ ଡିସପର୍ସ ହେଇଯାଏ। ସେଥିପାଇଁ ଆମେ କହୁ ଏଟା ବହୁତ ଜରୁରୀ କି ଏକ ତ ଆପଣ ଡବଲ ମାସ୍କ ପିନ୍ଧନ୍ତୁ, ତା ଛଡା ଯେତେ ଆପଣଙ୍କର ଝରକା କବାଟ ଖୋଲିବେ ଏୟାରଟା ମାନେ ବାୟୁଟା ଚଳପ୍ରଚଳ ହେଲେ ଏଇ ଭାଇରସ ବି ସସ୍ପେଣ୍ଡ ହୋଇପାରେ ନା। ନିଶ୍ଚିତ ଭାବରେ ମ୍ୟାଡାମ ଆଲୋଚନା ତ ଜାରି ରଖିବା, କିନ୍ତୁ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ମନୋରଞ୍ଜନ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଏବଂ କ'ଣ ଆପଣଙ୍କର ପ୍ରଶ୍ନ ଅଛି? ଆଜ୍ଞା ମ୍ୟାଡାମ ନମସ୍କାର। ମ୍ୟାଡାମ ଆଜ୍ଞା ନମସ୍କାର ନମସ୍କାର। ମୋର ପ୍ରଶ୍ନ ହଉଛି, ମୋର ଯୋଉ ଗୋଟେ ବ୍ଲାକ୍ ଫଙ୍ଗସ୍ ଯୋଉ ଆସୁଛି କୁହାଯାଉଛି, ଆଜ୍ଞା କୁହନ୍ତୁ, ସେଥିରେ ମତେ ଯୋଉ ଲକ୍ଷଣ ଗୁଡା ଯୋଉ ଆସୁଛି ମୋର ଆଖିରେ ଏକ୍ଚୁଆଲି ମାନେ ବାମ ପଟେ ଆଖିରେ ଲାଲ ଲାଲ ହେଉଛି ଏବଂ ପୁରା ଜଳା ହେଉଛି ଆଖିରେ, ବାମ ପଟେ ଆଖିରେ, ଏବଂ ଦେହ ମଧ୍ୟ ଟିକେ ଭୁଆ ବିନ୍ଧା ରହୁଛି। ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ବାବୁ ଆପଣ ଥାନ୍ତୁ, ମ୍ୟାଡାମ ମଧ୍ୟ କଣ ପରାମର୍ଶ ଦେଉଛନ୍ତି ଶୁଣନ୍ତୁ। ମ୍ୟାଡାମ ତାଙ୍କର ଯାହା ପ୍ରଶ୍ନ ରହିଛି, ଯେ ତାଙ୍କ ଆଖି ରେଡ୍ ହଉଛି, ଟିକେ ପେନ୍ ହଉଛି ଏବଂ ଦେହ ହାତ ବିନ୍ଧା ଚିଟା ହଉଛି, ଇଏ ବ୍ଲାକ୍ ଫଙ୍ଗସର ଲକ୍ଷଣ କି? ଦେଖନ୍ତୁ, ପ୍ରଥମ କଥା ତ ମୁଁ ଗୋଟେ ଆହୁରି ଜିନିଷ ମତେ ଜାଣିବାକୁ ପଡିବ ବିଫୋର ଆଇ ସେ ସମଥିଙ୍ଗ, ଆପଣଙ୍କର ବୟସ କେତେ, ଆପଣଙ୍କର ଡାଇବେଟିସ ଅଛି କି ନାହିଁ, ଆଉ ଯେମିତିକି ମ୍ୟାଡମ ଆପଣଙ୍କୁ ପଚାରିଲେ ଆପଣଙ୍କୁ କରୋନା ହେଇନି, ତ ବ୍ଲାକ୍ ଫଙ୍ଗସ ଏମିତି ନୁହେଁ କି ଯାହାକୁ ଯୋଉଟା ଆପଣ କହିଲେ, ନିହାତି ଭାବରେ ଯଦି ଆଖିଟା ରେଡ୍ ହଉଛି, ଦେହଟା ଟିକେ ବିନ୍ଧାବିନ୍ଧି ହଉଛି, ନିହାତି ଭାବରେ ବର୍ତ୍ତମାନ ସମୟରେ ଚିନ୍ତାଟି ହବ। କିନ୍ତୁ ମୁଁ କହିଦେବାକୁ ଚାହେଁ କି ବ୍ଲାକ୍ ଫଙ୍ଗସ ଟି ଯୋଉମାନେ ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟରେ ଥାନ୍ତି, ତା ମାନେ ଯଦି ଆପଣଙ୍କୁ ଡାଇବେଟିସ ଅନକଣ୍ଟ୍ରୋଲ ଡାଇବେଟିସ, ଆପଣଙ୍କ ଦେହରେ ଚିନି ମାତ୍ରାଟି ବହୁତ ବଢିଯାଇଛି, କିମ୍ବା ଆପଣ ଗୋଟେ ଏମିତି ମେଡିସିନ ନଉଛନ୍ତି, କ୍ୟାନ୍ସରର ଟ୍ରିଟମେଣ୍ଟ ହଉ କି ରୁମେଟଏଡ୍ ଆର୍ଥରାଇଟିସ ହଉ, ବହୁତ ଗୁଡା ମେଡିସିନ ନଉଛନ୍ତି ଦୈନିକ ଜୀବନରେ, ଯୋଉଟାକି ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ କମ କରିଦେଉଛି, ତା ଛଡା ୟା ତ ଆପଣଙ୍କୁ କୋଭିଡ ହେଇଛି, ଯେହେତୁ ଆପଣ କହିଲେ ଆପଣଙ୍କୁ କୋଭିଡ ହୋଇନାହିଁ, କିମ୍ବା ମୁଁ ଜାଣିନି କି ଯଦି ଆପଣଙ୍କୁ ଏଇସବୁ କିଛି ଜିନିଷ ଅଛି, ତେଣୁ ଆପଣ ଟିକେ ସଜାଗ ରହିବା ଦରକାର। ଏଇ ଯୋଉ ସିମ୍ପଟମ ଟି ବର୍ତ୍ତମାନ କହିଲେ, କେବଳ ଆଖି ଟିକେ ନାଲି ହବା କି ଦେହ ହାତ ବିନ୍ଧିବା, ଏଟା ମାନେ ଯଦିଓ ଟିକେ ବ୍ଲାକ୍ ଫଙ୍ଗସ ଆଡକୁ ଟିକେ ହଉଛି, କିନ୍ତୁ ମୁଁ କହିବିନି ଏଇଥିରୁ ଆମେ ଭାବିଦବା ବ୍ଲାକ୍ ଫଙ୍ଗସ, ମତେ ଲାଗୁନି, ମୋ ପର୍ସନାଲ ଓପିନିୟନରୁ ଏତିକି ସିମ୍ପଟମ ଇନଫ୍ ନୁହେଁ ଟୁ ଡାଇଗ୍ନୋଜ୍। କିନ୍ତୁ ଗୋଟେ ଆପଣ ଆଖି ଡକ୍ଟର ଅନଲାଇନ୍ କନସଲଟେସନ ବର୍ତ୍ତମାନ ହଉଛି, ଆପଣଙ୍କ ଡାକ୍ତରଙ୍କ ପାଖକୁ ଯିବା ଦରକାର ପଡିବନି, ଆପଣ ନିଶ୍ଚୟ ଜଣେ ଅପ୍ଥାଲମୋଲୋଜିଷ୍ଟ କିମ୍ବା ଆପଣଙ୍କ ଜେନେରାଲ ପ୍ରାକ୍ଟିସନରଙ୍କ ସାଙ୍ଗେ ଟିକେ ପରାମର୍ଶ କରନ୍ତୁ। କିନ୍ତୁ ମୋ ମତରେ ମାନେ ମୁଁ ସେତିକି ଭାବରେ କନସର୍ନ ନାହିଁ, ମତେ ଲାଗୁନି ଏଇଟା କିଛି ଆପଣ ବେଶୀ ଚିନ୍ତାର ବିଷୟ, କିନ୍ତୁ ଆପଣ ଆପଣଙ୍କର ଅପ୍ଥାଲମୋଲୋଜିଷ୍ଟ ମାନେ ଆଖି ଡାକ୍ତର ହେବା କିମ୍ବା ଜେନେରାଲ ଡକ୍ଟରଙ୍କ ସାଙ୍ଗେ ଟିକେ ପରାମର୍ଶ କରନ୍ତୁ।
निश्चित भाव आशा करछु मनोरंजन बाबू जे जहाँ प्रश्न थिला से ताको प्रश्नर आंसर पाइबे कारण मैडम जो कथा कहले जदि आप पार्टी ऑनलाइन कनसल्ट करूँ डॉक्टर सहित और देखा जेहेतु आपड़ पॉजिटिव नहांती कि ब्लैक फंगस ये देखा जाए जो मान इम्यूनिटी पूरा कमी जाए शरीर में सेमान पाखे हे तो नर्माली ब्लैक फंगस देखा जाए कि जेहेतु आपड़ पॉजिटिव नहांती कि पॉजिटिव अच्छा ना ना जना आपन को जनाना कि किसी सन्देह होती है डॉक्टर परामर्श नियंतु तेज आउ जे कलर जोड़ी होती कटक्रु आदित्य जोड़ी होती आदित्य बाबू आपनको आलोचना को स्वागत एवं आपनकर प्रश्न कर मो प्रश्न ला कोविशील्ड इंजेक्शन मो पुओ 29 तारिख जन नै चला आज्ञा हेलो आज्ञा नर्स मना कले बरफ देबनी तेल देबनी जणो आमे तेल दल नै बरफ दल नै किंतु सेकंड डे दिन से जो जोर पर जोर हैला सेकंड डे दिन से गेटा है कि इंजेक्शन जगाटा गेटा है ब्लड क्लॉट बढ़िया रहला तेणु रहा आम डाउट कर गेटा टा रही जाए अन्य आड़ को स्प्रेड कर मैडम प्रश्न शुणुले कौन परामर्श देते प्रथम तो मुझे पचारि जो कहले 29 तारीख रे कोविशील्ड नहीं आपण को पुओ पुओ को केते वर्ष ता छड़ा आपण जो कहले सिम्पटम ज्वर बहुत होता आ ता छड़ा गोटे मैंने जो क्लॉट टाइप रे गोटे लंप भलिया हाथ रे होई जायतिला वर्तमान पुओ को ज्वर केमती अछि आउ कोन सिम्पटम अछि से जो आपण को हाँ, जो कालटु सेट्रिजिन टैबलेट गोटाए खाइ दे दिन को गोटाए अच्छा आउ कोन सिम्पटम किछे मुंडो बिंधा अछि किबा आउ किछे सिम्पटम नै अच्छा अच्छा मुंडो बिंधुनी कि माने मुंडोटा घुरि बिंधुनी अच्छा देखंतु साधारण कोविशील्ड हो कोवि वैक्सीन नेला परे टिके माने बॉडी रे पेन ज्वर होबा किबा घोडा बिंधा टिके होबा एटा गोटे स्वाभाविक जिंस एटा कर हुए गोटे सम कॉमन साइड इफेक्ट किंतु कोविशील्ड ता जेहेतु हमर से जो एस्ट्राजेनेका वैक्सीन रु माने सही जिंसटी आ ताथि टिक्के बहुत ओडा रेयर साइड इफेक्ट हमर ब्लड क्लॉटिंग रहूची तनु डेफिनेटली टिक्के सेटा चिंता हबो किंतु मु कहिबे माने जोटा हमर टिपिकल सिम्पटम गोटे क्लॉट हेले मुंडो बहुत बिंधिबो छाती पेन हबो निश्वास नेला को बहुत कष्ट हबो आउ फेंडा माने काफ रे बहुत बेसी पेन हबो तो यही सब दिन बहुत गुड चिंतार विषय किंतु बहुत ज्वर उपरे ध्यान दबा कथा जो लंप भी कहिले जो इंजेक्शन से निके टेंडरनेस रे पेन तो रही दिन जाए कि जदि ज्वर कमिलानी आउ दुई तीन दिन बहुत जरूरी यही कमिंग दुई तीन दिन में जदि से ज्वर टा कमिलानी लंप मानते बहुत प्रमिनेंट हो गला नाली देखागला आपन को बहुत मानते पुओ को बहुत सीवियर मुंड बिंधा है हेडेक है किंबा निश्वास नबारे कष्ट है तेणु आपन को इमीडिएटली आदित्य बाबू प्रश्नर उत्तर पाइबे मैडम बहुत बहुत धन्यवाद सहित जोड़ी हेले अनेक प्रश्नर उत्तर रखिले जो मैंने कोरोना परामर्श पाई चाहते यही भाव में आम प्रत्येक दिन कोरोना परामर्श कार्यक्रम में जन जे स्वास्थ्य विशेषज्ञ को आनी था आपंकर जहाँ प्रश्न थाए से प्रश्नर उत्तर से रखती आपंकर डाउट क्लीयर करती मैडम से आज रही है स्वास्थ्य विशेषज्ञ डॉक्टर बागेश्वरी सिंह मैडम को अनेक अनेक धन्यवाद समय सूची वर्तमान कार्यक्रम रखु नमस्कार।